ଯାଉଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡ଼ାର ବାମ ପାର୍ଶ୍ୱରେ ଥିବା ତୁମୁଣି ଗ୍ରାମକୁ। ଆପଣମାନେ ସମସ୍ତେ ଜାଣିଥିବେ, ନଗଡ଼ା ଅପପୁଷ୍ଟିରେ ଯେଉଁ ଆକ୍ରାନ୍ତିତ ଶିଶୁଙ୍କ ଖବର ଘଟଣା ପ୍ରକାଶ ପାଇଲା ପରେ ସମସ୍ତଙ୍କ ନଜରକୁ ଆସିଥିଲା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ ଉପରେ ଏ ତୁମୁଣି ଗ୍ରାମ। ଯିବାକୁ ହେଲେ ପାଦଚଲା ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡ଼େ। ଆମେ ମଧ୍ୟ ସେ ରାସ୍ତାରେ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ ହୋଇ ବାହାରି ପଡ଼ିଥିଲୁ ତୁମୁଣି ଗ୍ରାମ ଅଭିମୁଖେ। ଧୀରେ ଧୀରେ 5 କିଲୋମିଟର ଅତିକ୍ରମ କଲା ପରେ ପଡ଼ିଥିଲା ଏହି ତୁମୁଣି ଗ୍ରାମ। ଆପଣମାନେ ଦେଖିପାରୁଥିବେ, ଏ ତୁମୁଣି ଗ୍ରାମ କିପରି ଭାବରେ ଏ ପାହାଡ଼ ଉପରେ ଆଉ ଦୁଇ ପାହାଡ଼ ମଝିରେ ଏ ଗ୍ରାମଟି। ନିଶ୍ଚିନ୍ତ ଭାବରେ ଇଏ କଷ୍ଟସାଧ୍ୟ ବ୍ୟାପାର ଆମ ପାଇଁ ଥିଲା, ଏ ପାହାଡ଼ିଆ ଜଙ୍ଗଲିଆ ରାସ୍ତାରେ ଅତିକ୍ରମ କରିବା। ଯାଉ ଆମେ ଧୀରେ ଧୀରେ ଆମ ଟିମ୍ ପହଞ୍ଚି ଯାଇଥିଲା ତୁମୁଣି ଗ୍ରାମରେ। ତୁମୁଣି ଗ୍ରାମର ଜୁଆଙ୍ଗ ଜନଜାତିମାନଙ୍କର ଅବ୍ୟବସ୍ଥା ଦେଖି ଆମେ ବିସ୍ମିତ ଏବଂ ଆଶ୍ଚର୍ଯ୍ୟ ହେଲୁ, କାରଣ ନଗଡ଼ାକୁ ଯେତେବେଳେ ସମସ୍ତ ପ୍ରକାର ସରକାର ସୁବିଧା ପ୍ରଦାନ କରାଯାଇଛି, କିନ୍ତୁ ତୁମୁଣିରେ ମଧ୍ୟ ସେଇଭଳି ଭାବରେ ଜନଜାତି, ଜୁଆଙ୍ଗ ଜନଜାତି ରହିଥିଲେ ମଧ୍ୟ ତାଙ୍କୁ ଯେଉଁ ଭାବରେ ଅଣଦେଖା କରାଯାଇଛି, ଖାଦ୍ୟ, ସ୍ୱାସ୍ଥ୍ୟ, ବାସଗୃହ ଏବଂ ମୌଳିକ ଶିକ୍ଷା ଅଧିକାରରୁ ବଞ୍ଚିତ କରାଯାଇଛି, ତାହା ନିଶ୍ଚିନ୍ତ ଦୁଃଖଦାୟକ ବିଷୟ। ଯାହା ବି ହେଉ, ଆମ ଗ୍ରାମର ମୁରବୀଙ୍କ ସହିତ ଆଲୋଚନା କଲୁ, ଏ ବିଷୟରେ ଜାଣିଲୁ। ପ୍ରକୃତ ସରକାର ଏଠି ତାଙ୍କ ପାଇଁ ଆଖି ବୁଜି ଦେଇଛନ୍ତି। ଏପରିକି ରାସନ ଚାଉଳ ଆଣିବା ପାଇଁ ସେମାନେ ପ୍ରାୟ 5 କିଲୋମିଟର ନାଲିଆ ଢାବାକୁ ଯାଉଛନ୍ତି। ଇଏ ହେଉଥିଲା ତୁମୁଣି ଗ୍ରାମର ପରିବେଶ। ଦେଖିପାରୁଥିବେ, କେଉଁଠି ବି ଗୋଟିଏ କୋଠା ଘର ନାହିଁ। ସମସ୍ତେ ମାଟି ଘରେ ରହନ୍ତି। ଅଙ୍ଗନବାଡ଼ି ଥିଲେ ମଧ୍ୟ ଚାଲେନି। ପାଣି ଆଣିବା ପାଇଁ ଗୋଟେ ଚୁଆର ପାଣି ସେମାନେ ପିଅନ୍ତି। ଆପଣ ଦେଖିପାରୁଥିବେ କୋଭଳି ପରିସ୍ଥିତି। ସରକାରକୁ ଅନୁରୋଧ କରିବୁ, ତୁମୁଣି ଗ୍ରାମରେ ବସବାସ କରୁଥିବା ଏ ଜୁଆଙ୍ଗ ଜନଜାତି ଲୋକମାନଙ୍କ ପାଇଁ ସମସ୍ତ ଜନକଲ୍ୟାଣ ଯୋଜନା ତାଙ୍କ ପାଖରେ ପହଞ୍ଚାଇଲେ ସେମାନେ ମଧ୍ୟ ଆମ ପରି ମୂଳ ସ୍ରୋତକୁ ଫେରି ଆସିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।